ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍କି କ୍ରିଏସନ୍ସକୁ। ଆଜିର ଭିଡ଼ିଓରେ ଆମେ ଜାଣିବା ଜମି ମାପ କିପରି କରିବେ। ଏକ ହେକ୍ଟର, ଡେସିମିଲ୍, କଡ଼ି, ହାତ, ହେକ୍ଟର, ଗୁଣ୍ଠ, ଗଜ, ମାଣ କେମିତି ମେଜରମେଣ୍ଟ କରିବେ, ୟୁନିଟ୍ ମେଜରମେଣ୍ଟ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣାଇବି। ଆପଣମାନେ ବହୁତ ସମୟରେ ଜମି ବିକା କିଣା କରୁଥିବେ ଆଉ ଆପଣମାନଙ୍କୁ ମେଜରମେଣ୍ଟ ବିଷୟରେ ଜଣାନଥିବ, ତ ଆପଣମାନେ ବହୁତ ଠକାମିର ଶିକାର ହେଉଥିବେ। ତ ୟୁନିଟ୍ ମେଜରମେଣ୍ଟ କେମିତି କରିବା, ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ ଏକ୍ସପ୍ଲେନ୍ କରିବି, ଯାହାଫଳରେ କି ବହୁତ ଲୋକ ସଚେତନ ହୋଇପାରିବେ। ଆମେ ସାଧାରଣତଃ ଦୁଇଟି ମେଜରମେଣ୍ଟ ନେଇଥାଉ ଜମି ମାପ କରିଲା ବେଳେ। ଗୋଟିଏ ହେଉଛି ଫିଟ୍ ଆଉ ଗୋଟିଏ ହେଉଛି ମିଟର। ଏରିଆ କାଲକୁଲେସନ୍ ପାଇଁ ଲେନ୍ଥ ଆଉ ବ୍ରେଡ୍ଥ ଗୁଣିଥିଲେ ଆମକୁ ଏରିଆ କିମ୍ବା କ୍ଷେତ୍ରଫଳ ମିଳିଯାଇଥାଏ। ଏବେ ଚାଲନ୍ତୁ ଜାଣିବା ମେଜରମେଣ୍ଟର ୟୁନିଟ୍। 1 ମିଟର ହେଉଛି 3.28 feet। 1 feet ହେଉଛି 0.3048 meter। 1 square meter ହେଉଛି 10.76 square feet। 1 meter ହେଉଛି 100 centimeter। 1 centimeter ହେଉଛି 10 ମିଲିମିଟର। 1 ମିଟର ହେଉଛି 1000 ମିଲିମିଟର। 1 ଫିଟ୍ ହେଉଛି 12 ଇଞ୍ଚ। ସେମିତି 1 ମିଟର ହେଉଛି 39.37 inch। 1 inch ହେଉଛି 25.4 millimeter। 1 inch ହେଉଛି 2.54 centimeter। 1 acre ହେଉଛି 43,560 square feet। 100 decimal ହେଉଛି 1 ଏକର। 1 ଡେସିମିଲ୍ ହେଉଛି 435.60 square feet। 1 acre ହେଉଛି 25 ଗୁଣ୍ଠ। 1 ଗୁଣ୍ଠ ହେଉଛି 1742 square feet। 1 ଗୁଣ୍ଠ ହେଉଛି 4 ଡେସିମିଲ୍। ସେମିତି 1 ହେକ୍ଟର ହେଉଛି 10,000 square meter। 1 hectare ହେଉଛି 2.47 acre। 1 yard ହେଉଛି 3 ଫିଟ୍ 4। ମାଣ ହେଉଛି 1 ଏକର। 1 ଗଜ ହେଉଛି 3 ଫିଟ୍, ଯାହାକି 36 ଇଞ୍ଚ। 1 ହାତ ହେଉଛି 1 ଫିଟ୍ 6 ଇଞ୍ଚ, ଯାହାକି ଆମର 18 ଇଞ୍ଚ। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଆଉ ନିଶ୍ଚୟ ଆପଣଙ୍କୁ ଦିନେ ନା ଦିନେ ମେଜରମେଣ୍ଟ କରିଲା ବେଳେ ସହାୟ ହେବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବାକୁ ଭୁଲିବେନି, କମେଣ୍ଟ କରିବାକୁ ଭୁଲିବେନି ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।